A festival where menstruation is not hated, rather celebrated. Yes, we, the people of Odisha, celebrate the festival of womenhood and we call it as ରଜ ଆଜ୍ଞା ହଁ ଏଇଟା ହେଲା ରଜ ପର୍ବ ଯେଉଁଟାକି ଆମ ଓଡ଼ିଶାରେ ହିଁ ବେଶୀ ପ୍ରମୁଖ କହନ୍ତି ପୃଥିବୀ ମା ମଧ୍ୟ ଏହି ସମୟରେ ରଜସ୍ୱଳ ଅବସ୍ଥାରେ ଥାଆନ୍ତି ଆଜ୍ଞା ହଁ ସେଇ ଅବସ୍ଥା ଯେଉଁଟାକି ପ୍ରତ୍ୟେକ ନାରୀ ଜାତି ସମ୍ମୁଖୀନ କରିକି ଆସିଥାଏ କିନ୍ତୁ ମୁହଁରେ ଥାଏ ଗୋଟେ ହସ ଗୋଟେ ସ୍ମାଇଲ୍ ସେଥିପାଇଁ ଏଇ ଦିନ କୌଣସି ନାରୀ ନା କିଛି କାମ କରେ ନା କଟାକଟି ହୁଏ ନା ଆମର ଫସଲ ହୁଏ ନା ହଳ ହୁଏ କୌଣସି କାମ ହୁଏନି କାହିଁକି ନା ପୃଥିବୀ ମାଆଙ୍କୁ କଷ୍ଟ ହେବ ବୋଲି ତ ସେହି 3 ଦିନ ମୋ ଜୀବନରେ କେମିତି କଟିଥିଲା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରଜର ପୂର୍ବ ଦିନ ଯେଉଁଟାକୁ ଆମେ କହୁ ସଜବାଜ ସଜବାଜରେ ମେହେନ୍ଦି ହେଉ ନେଲ୍ ପଲିସ୍ ହେଉ ଯେମିତି ଗୋଟେ ଝିଅ ସଜବାଜ ହେବା କଥା ସେମିତି ସଜବାଜ ହେଇଯାଏ ତ ତା ପୂର୍ବଦିନ ମେହେନ୍ଦି ଆମେ ଲଗାଇ ଦେଇଥିଲୁ ଆମ ପାଖରେ ଏଇଠି ଗୋଟେ ଝିଅଟା ଅଛି ସିଏ ଆସିକି ଆମର ମେହେନ୍ଦି ଲଗାଇ ଦେଇଥିଲା ମୋର ବି ଲଗାଇ ଦେଇଥିଲା ମାମାର ମଧ୍ୟ ଲଗାଇ ଦେଇଥିଲା ବହୁତ କମ୍ ସମୟରେ ବହୁତ ସୁନ୍ଦର ଡିଜାଇନ୍ ଲଗାଇ ଦେଇଥିଲା ରଜର ପ୍ରଥମ ଦିନ ଯେଉଁଟା ହେଲା ପହିଲି ରଜ ସେଦିନ ସବୁ ଝିଅମାନେ ସଜବାଜ ହେଇଯାଇଥାନ୍ତି ଭଲ ନୂଆ ଡ୍ରେସ୍ ପତ୍ର ପିନ୍ଧିକି ବସି ଯାଇଥାନ୍ତି ପିଠା ଖାଇବା ପାଇଁ ହାତରେ ମେହେନ୍ଦି ପାଦରେ ଅଳତା ଏଇଟା ହିଁ ଗୋଟେ ନାରୀର ଅସ୍ତିତ୍ୱ ଯେଉଁଟାକି ପ୍ରତ୍ୟେକଟି ଝିଅ ପ୍ରତ୍ୟେକଟି ନାରୀ ଏ ରଜର 3 ଦିନରେ ପାଳନ କରିଥାଏ ଏବଂ ପିଠା ଖାଇସାରିଲା ପରେ ଯାଇଥାନ୍ତି ଦୋଳି ଖେଳିବାକୁ ଆଜ୍ଞା ହଁ ଏଇ ଦିନ ରଜ ମିନ୍ସ ରଜ ଦୋଳି ନିଶ୍ଚିତ ଭାବରେ ଖେଳନ୍ତି ଏଠି ଆମର ଜଣେ ସମ୍ପର୍କୀୟ ପଠାଇ ଦେଇଥିଲେ ମୋ ପାଇଁ ପିଠା ମିଠା ବହୁତ ପ୍ରକାର ପିଠା ପଠାଇଥିଲେ ପୋଡ଼ ପିଠା ଇଟିଲି ପିଠା କାକେରା ଆରିସା ପିଠା ବହୁତ କିଛି ପଠାଇଥିଲେ ତାକୁ ଆମେ ଖାଇ ଦେଇକି ସମସ୍ତେ ଏଠୁ ବାହାରି ଗଲୁ ଫିଲ୍ମ ଦେଖିବାକୁ ଆଜ୍ଞା ହଁ ରଜ ମାନେ ନିଶ୍ଚିତ ମଜା ମଉଜ ତ ହେବ ତ ଷ୍ଟାର୍ଟିଂ ହେଲା ଆମର ଫିଲ୍ମ ଦେଖିବାକୁ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ପଡ଼ିଥିଲା ଯେଉଁଟାକି ହେଲା ଓଡ଼ିଆ ଫିଲ୍ମଟା ବୋଉ ବୁଟୁ ଭୂତ ସେଇଟାକୁ ଦେଖିବା ପାଇଁ ଆମେ 4 ଜଣ ବାହାରି ଯାଇଥିଲୁ ସେଠି ପହଞ୍ଚିକି ଆମର 5 ମିନିଟ୍ ଲେଟ୍ ହେଇଯାଇଥିଲା ସିଓରଲି କିନ୍ତୁ ଫିଲ୍ମଟା ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ ହେଇଥିଲା ମୋ ପେରେଣ୍ଟସ୍ ଫର୍ଷ୍ଟ ଟାଇମ୍ ପାଇଁ ହଲ୍ ଯାଉଛନ୍ତି ଯେଉଁଠିକି ଫିଲ୍ମ ଦେଖିବାକୁ ଯାଉଛନ୍ତି ଆଉ ବହୁତ ଏନ୍ଜୟ ଯଦିଓ ନ କରିଛନ୍ତି ବଟ୍ ଷ୍ଟିଲ୍ ଯେହେତୁ ଓଡ଼ିଆ ଫିଲ୍ମ ଥିଲା ବହୁତ ଏନ୍ଜୟ କରିଛନ୍ତି ଆଣ୍ଡ ଏଇଟା ହେଲା ରଜପାନ ୟା ବିନା ଦିନ ଅଧୁରା ରଜ ହିଁ ଅଧୁରା ରଜପାନ ଖାଇଲେ ହିଁ ରଜଟା ଆମର ଶେଷ ହୁଏ ଏମିତି ଭାବରେ ମୁଁ ପାଳିଥିଲି ମୋ ରଜ ଆପଣମାନେ କେମିତି ପାଳିଥିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ ରହୁଛି ଜୟ ଜଗନ୍ନାଥ